ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଲଗାତାର ବର୍ଷା ହେଇ ଆମ ଘରର ଅବସ୍ଥା ସବୁ କ'ଣ ହେଇଛି। ତ ଭିଡ଼ିଓ ଦେଖନ୍ତୁ, ସବୁ କିଛି ବୁଝିପାରିବେ। Hello everyone, welcome back to my YouTube channel. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ କମ୍ପ୍ୟୁଟର ଫମ୍ପ୍ୟୁଟର ସାରିକି, ଆଜି ଟିକେ କାମ ଥିଲା, ସବୁ କାମ ସାରିକି ଘରକୁ ପଳେଇ ଆସିଥିଲି। ତାପରେ ଗୋଟେ କମେଣ୍ଟ ଆସିଥିଲା, କାଲି କ'ଣ ପାଇଁ ଭାଲୁକୁଣି ଯେଉଁ ଓଷା କରିଥିଲ, ତ ସେ ଭିଡ଼ିଓଟା କାହିଁ ଆଣିଲନି, ତୁମେ ପୂଜା କରୁନ କି? ପୂଜା କରୁଛି, କିନ୍ତୁ ଆମ ଘର ସାରା ପୁରା ଭର୍ତ୍ତି ପାଣି। ବର୍ଷା ଯେହେତୁ ଲଗାତାର ଲାଗିକି ରହୁଛି, ତ ସେପଟ ସାଇଡ଼ଟା କାମ ହେଇନି, ତ ଏପଟ ସାଇଡ଼ଟା ଯେତିକି ସେତିକି ପୁରା ପାଣି। ମୁଁ ଦେଖେଇ ଦେଉଛି ବ୍ଲଗ୍ଟା, ଆପଣମାନେ ନହେଲେ ଜାଣିପାରିବେନି। ପୁରା ପାଣି ଝଡ଼ୁଛି ଏଇଠୁ, ସେଇ ଛାତରୁ। ମାନେ ଏପଟ ସାଇଡ଼ଟା ହେଇନି, ତ ସେପଟୁ ପୁରା ହେଇ କେତେ ଜୋର ଜୋର କେମିତି ହେଇଛି ସେପଟୁ ଆଉ ଏପଟୁ। ଏଠି ଗୋଟେ କ'ଣ ବସାଟା, ଏଇ ଘର ପୁରା ଓଦା। ଠାକୁରଙ୍କୁ ରଖା ହେଇଥିଲା ଉପରେ, ମାନେ ସାଇଡ଼ରେ ରଖା ହେଇଥିଲା। ଯେହେତୁ ଏ ଥାକ ଉପରେ ଏପଟ ସବୁ ଠାକୁର ଘର ଏପଟ ସବୁ ପାଣି, ଏଇଠି ବି ପାଣି ସବୁ ଝଡ଼ୁଛି, ଝଡ଼ିକି କେମିତି ହେଇଯାଇଛି। ଯେହେତୁ ସବୁ ପାଣି, ତ ଠାକୁରଙ୍କୁ ଗୋଟେ ସାଇଡ଼ରେ ରଖା ହେଇଛି, କାହିଁକିନା ସେ ଓଦା ହେଇଯିବେ। ସବୁ ସଜାସଜି ଯାହା ବି ସବୁ ହେଇଥିଲା, ସବୁ କଢ଼ା ହେଇଛି, କାହିଁକିନା ଓଦା ତ ହେଇଯିବ ନା ସବୁ। ଏଠି ଠାକୁର ନଥିଲେ, ସେପଟୁ ଆମର ଏମିତି ତିନିଟା ଘର, ତ ସେପଟୁ ଓଦା ହେଇଗଲେ, ତ ଏପଟକୁ ଆସିଥିଲା। ସବୁ ଏମିତି ଥୁଆ ହେଇଛି, ସେମିତି ଖାଲି ପୂଜା ହେଉଛି। ଆଉ କ'ଣ କରାଯିବ? ଏତେ ପାଣି ଦେଖନ୍ତୁ, ଯେତେ ପୋଛା ହେବ। ଏଠି ଗୋଟେ ଥୁଆ ହେଇଛି ଆଉ ଏଠି ଗୋଟେ ହାଣ୍ଡି ଥୁଆ ହେଇଥିଲା, ଯେଉଁଟାକି ପାଣିଟା ଖସୁଥିଲା। ପୁରା ଏମିତି କାନ୍ଥ ସାରା ଏପଟକୁ ନେଇକି ଏମିତି ପୁରା ସେ କର୍ଣ୍ଣରରୁ ଏ କର୍ଣ୍ଣର ଯାଇକି ସବୁ ଏ ତାର ଫାର ସବୁ ଓଦା ହେ। କିନ୍ତୁ ଏମିତି ଏଇ ଘରଟା ସେପଟେ ଏମିତି ନେଇକି ସବୁ ଘର ଆଉ ପୁରା ଏପଟଟା ପାଣି ଓଦା। ଘର ପାଖ ନେଇ ଏଇଟା ଆମର ବଡ଼ ଘରଟା। ସେପଟେ ଜଣଙ୍କ ଘର, ତାଙ୍କର ନୂଆ ଘର ସେପଟେ ହେଇଯାଇଛି। ଏଠି ଏପଟେ ବଡ଼ ବୋଉଙ୍କ ଘର, ତାଙ୍କ ନୂଆ ଘର ହେଇଯାଇଛି। ତାଙ୍କ ବଡ଼ଙ୍କ ଘର ଗୋଟେ ଏଇଟା, ଆଉ ସେପଟେ ଦୁଇଟା ଅଛି। କିନ୍ତୁ ବର୍ଷା ପାଣି ପଡ଼ୁଛି ଆଉ ପୁରା ଓଦାରେ ହିଁ ଠିଆ ହେଇଛି ମୁଁ। ସେଥିଲାଗି ଏଇ କେତେ ପାଣି। ମୁଁ ସେଥିଲାଗି କାଲି ପୂଜା ଜଲ୍ଦି ସାରିଦେଲି ଆଉ ଏଠୁ ପଳେଇଲି, କାରଣ ଏଠି ଏତେ ପାଣି, ପୁରା ଦେହ ଖରାପ ହେଇଯିବ ଏ ପାଣିରେ ରହିଲେ। ମାଡ଼ିଛି ତଳେ ତଳେ। ଆମର ଏଠି ସବୁ ଗଛ ଲଗା ହେଇଛି। ବରଗଡ଼ା ଗଛ ବି ଲାଷ୍ଟକୁ କାହିଁ ଛାଡ଼ିବୁ, ସେଟା ବି ମାଡ଼ିଛି। ମୋ ଭିଡ଼ିଓ ଦେଖିକି ମୋତେ କହୁଛନ୍ତି, ହେଲା ତମ କଖାରୁ ଗଛ ଏତେ ବାଟ ମାଡ଼ିଛି ଆଉ ତୁ କୋଉ ଯାଏଁ ହାତ ହୁଁ? ଆମର ପୁରା ସାଡୁକୁ ମାଡ଼ିଛି ବହୁତ। ବୋଉ, ଏ ଅମୃତଭଣ୍ଡା ଗଛ କେମିତି ପଡ଼ିଲା ବି? ପାଣି ପଶିଗଲା ସେଟା ମୂଳେ। ଏଇ ହଁ, ସେଇଟା ମୁଁ କହିଥାନ୍ତି ଏବେ। ପାଣି ଦରକାର ଗଛ ପାଇଁ, କିନ୍ତୁ ଏତେ ବି ଦରକାର ନୁହଁ ଯାହାଫଳରେ ଗଛଟା ଭାଙ୍ଗିଯିବ। ଏଇ ମୁଁ ଦେଖୁଛି, ପଚି ଯାଇକି ଭାଙ୍ଗି ଯାଉଛି ଗଛ ସବୁ। ହେଇ ଏଇଟା ଯେହେତୁ ଖାଲୁଆ ଜାଗାଟା, ତ ଆ ଭିତରେ ପାଣି ପଶିକି ରହିଯାଉଛି, ତ ସେ ଗଛ ଗୁଡ଼ା ସବୁ ପଚି ଯାଉଛି। ହଁ, ଏତେ ଜୋରେ ବର୍ଷା ଉଠେଇଛି, କେତେ ଜୋରେ। ଓହୋ, ଏଇ କଳା ବାଦଲ ପୁରା ସେଇଠି ସେଠି ପୁରା ଏପର୍ଯ୍ୟନ୍ତ ଆଡ଼କୁ ଉଠି। ଆପଣମାନେ ଭିଡ଼ିଓ ଦେଖିଲେ ତ, ବର୍ଷା ବି ହେଉଛି, ଆଉ ଭିଡ଼ିଓ ବନେଇ ହେବନି। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହୁଛି, ଟାଟା।